ଜୟ ଜଗନ୍ନାଥ। ନିଫ୍ଟି ଆମର 8% ଖସିଲାଣି, ଷ୍ଟକ୍ ଗୁଡ଼ା ବି ଖସିଲାଣି। ବହୁତ ଜଣଙ୍କର ଇଚ୍ଛା କିଛି ପଇସା ଆମେ ଇନଭେଷ୍ଟ ଏବେ କରନ୍ତୁ ଯେ କେଉଁଠି କରିବୁ, ପ୍ରଥମ ଚିନ୍ତା। ଦ୍ୱିତୀୟ କଥା କି ଗୋଟେ ମନରେ ହାଲକା ଭୟ ଦେଉଛି, ଆଉ କେତେ ଖସିବ? ଦେଖନ୍ତୁ, ତାର ସିଧା ଆନ୍ସର୍ ହେଲା, କେହି ବି କହିପାରିବେନି ଯେ ନିଫ୍ଟି କେତେ ଖସିବ। ଯେଉଁମାନେ ନ୍ୟୁଜ୍ ଚ୍ୟାନେଲରେ ଆସି କହୁଛନ୍ତି ନିଫ୍ଟି କେତେ ଖସିବ, କେଉଁଠି ସପୋର୍ଟ ଅଛି, କ'ଣ ଆ ତଳକୁ ଯିବା କଥା ନୁହେଁ, ସେଗୁଡ଼ା ସବୁ ଏତେ ଠିକ୍ କଥା ନୁହେଁ। କାହିଁକିନା ମାର୍କେଟ ଯେତେବେଳେ ଖସିବା ଷ୍ଟାର୍ଟ କରେ, ସେତେବେଳେ କୌଣସି ପ୍ରକାର ସ୍କିଲ୍, ନଲେଜ୍ ଆମର କାମ ଦିଏନି। ଏଇଟାକୁ ମାନିବାକୁ ପଡ଼ିବ ପ୍ରଥମେ। ତ ଆମେ ସେଇଟାକୁ ମନରେ ରଖିକି ଆମେ ଇନଭେଷ୍ଟମେଣ୍ଟ ଯଦି କରିବା, ତାହେଲେ ମାର୍କେଟ ଫଲ୍ ହେଲେ ବି ଆମେ ନ ଡରିକି ଆମ ପୋର୍ଟଫୋଲିଓକୁ ଧରିକି ରଖିପାରିବା। କିନ୍ତୁ ଆମେ ମନ ଇଚ୍ଛା କିଣି ଦେଇଥିବା, ମାର୍କେଟ ଯଦି ତା ଲେଭେଲରେ ଫଲ୍ ହେଲା, ତାହେଲେ ଆମେ ଡରିକି ବିକିବାକୁ ବାଧ୍ୟ ହେବା, ଠିକ୍? ତ ପ୍ରଥମରୁ ପ୍ରିପେୟାର ରହିବା। ତ ଏବେକା ସମୟରେ ଆମକୁ ଯଦି ଟିକେ ରିସ୍କ କମ୍ ବାଲା ଇନଭେଷ୍ଟମେଣ୍ଟ କରିବାର ଅଛି, ସବୁଠୁ ବେଷ୍ଟ ଅପସନ୍ କ'ଣ ହେଉଛି କି ଆମେ ନିଫ୍ଟି ଇଟିଏଫ୍ ହିଁ କିଣିଦେବା। ଆଚ୍ଛା, ଯେଉଁମାନେ ନୂଆ ଲୋକ, ତାଙ୍କୁ ଏତିକି କହିବି, ନିଫ୍ଟି କ'ଣ? ଆମ ଦେଶର ଟପ୍ 50ଟା କମ୍ପାନୀ, ତାକୁ ନେଇ ନିଫ୍ଟି ତିଆରି। ନିଫ୍ଟି ଇଟିଏଫ୍ ହେଲା ତା'ର ଛୋଟ ଖଣ୍ଡେ। ତ ଆମେ ଡାଇରେକ୍ଟ ଯେଉଁ ନିଫ୍ଟି ଇଟିଏଫ୍ କିଣୁଛେ, ତାମାନେ ଟପ୍ 50ଟା କମ୍ପାନୀରୁ ଆମେ ମିଶେଇକି ଛୋଟ ଖଣ୍ଡେ କିଣୁଛେ। ତ ଏଠି କ'ଣ ହେବ? ଆମେ ନିଫ୍ଟି ଇଟିଏଫ୍ କିଣୁଛେ ମାନେ ଆମେ ଟପ୍ 50ଟା କମ୍ପାନୀ ଇନଭେଷ୍ଟେଡ଼ ରହିଲେ। ତ ଏଇଟାକୁ ଆମେ ଗୋଟେ ସିମ୍ପଲ୍ ଷ୍ଟ୍ରାଟେଜି ଫଲୋ କରିକି ଇନଭେଷ୍ଟ କରିବା। ମାନେ ଯଦି ମୋ ପାଖରେ ଏବେ 5 ଲକ୍ଷ ଅଛି, ମୁଁ ଏକାଥରେ 5 ଲକ୍ଷର ଇନଭେଷ୍ଟ କରିଦେବି ନିଫ୍ଟି ଇଟିଏଫ୍ରେ, ତାହେଲେ ଅସୁବିଧା ହେବ। କାହିଁକିନା ନିଫ୍ଟି ଯଦି ଫର୍ଦର ଆହୁରି ଖସିବ, ସପୋଜ୍ 20% ତଳକୁ ପଳେଇଲା, କେତେ ଯିବ ଆମେ ଜାଣିନେ, 20% ତଳକୁ ପଳେଇଲା, ତାହେଲେ ଆମକୁ ବି ଲସ୍ ଦେଖେଇବ। ତ ଆମେ ସେଠି କ'ଣ କରିବା? ଆମର ସବୁ ପଇସା ଇନଭେଷ୍ଟ ନ କରିକି ନିଜ କ୍ଷମତାକୁ ଚାହିଁକି, ସପୋଜ୍ ମୋର 5 ଲକ୍ଷ ଟୋଟାଲ୍ ପୋର୍ଟଫୋଲିଓରେ ରଖିବାର ଅଛି, ମାନେ ଟୋଟାଲ୍ ପଇସା ମୋତେ 5 ଲକ୍ଷ ଇନଭେଷ୍ଟ କରିବାର ଅଛି, ସେଇଥିରେ ଷ୍ଟକ୍, ସେଇଥିରେ ଇଟିଏଫ୍, ସବୁକିଛି ସେଇଥିରେ। ତ ମୁଁ ସେ ଜାଗାରେ କ'ଣ କରିବି? ମୁଁ 10,000 ଟଙ୍କାର ନିଫ୍ଟି ଏବେ ଆଡ଼୍ କରିଦେବି। ଏବେ ପାଖାପାଖି 24,200 ଅଛି। ମୁଁ ସେଇଟାକୁ 24,000 ଲେଭେଲ୍ ବୋଲି ଭାବିକି ଏବେ ଆଡ଼୍ କରିଦେଉଛି। ଆ ପରେ ମୁଁ କ'ଣ କରିବି? ନିଫ୍ଟି ଯେତେ 500 ପଏଣ୍ଟ ତଳକୁ ଯିବ, ମୁଁ ସେତେ 10,000 ପୁଣି ଆଡ଼୍ କରିବି। ଆମାଉଣ୍ଟ ସମାନ ରଖିବାକୁ ପଡ଼ିବ। ସେତେ 10,000 ମୁଁ ଆଡ଼୍ କରିବି। ଆମାଉଣ୍ଟ ସମାନ ରହିବ, କ୍ୱାଣ୍ଟିଟି ବଢ଼ିଯିବ, କାହିଁକିନା ରେଟ୍ଟା ଖସିଛି। ଏବେ 200 ଟଙ୍କାରେ ଆମେ 10,000 ଟଙ୍କାରେ ଯେତିକିଟା କିଣିଥାନ୍ତେ, ଏବେ 180 ଟଙ୍କାରେ କିଣିଲେ ଆଉ ଟିକେ ଅଧିକ ମିଳିବ ସେମ୍ 10,000 ଟଙ୍କାରେ। ତ ଆମେ କ'ଣ କରିପାରିବା? ଏବେ 24,000 ଲେଭେଲରେ ଗୋଟେ ଥର କିଣିଲେ, 23,500ରେ ପୁଣି 10,000 କିଣିଲେ, 23,000 10,000 କିଣିଲେ, 22,500ରେ କିଣିଲେ। ତ ଏମିତି ନିଫ୍ଟି ଯେତେ 500 500 ପଏଣ୍ଟ ତଳକୁ ଯିବ, ଆମେ ଦଶ ଦଶ ହଜାର ଆଭରେଜ୍ କରିପାରିବା। ପୁଣି ଯେତେବେଳେ ନିଫ୍ଟି ତା'ର ରିଭର୍ସ କରିବ, ଉପରକୁ ଚାଲିବ, ଆମ ଆମାଉଣ୍ଟରୁ ଆମକୁ ଗୋଟେ ଭଲ ରିଟର୍ଣ୍ଣ ମିଳିଯିବ। ଆଚ୍ଛା, ଏଇଟାକୁ ଆମେ ସେଫ୍ କାହିଁ କହୁଛେ, କମ୍ ରିସ୍କି କାହିଁ କହୁଛେ? ଦେଖନ୍ତୁ, ଏବେ ଷ୍ଟକ୍ ଯଦି ଆମେ କିଣିଛେ, ନିଫ୍ଟି 500 500 ଆମେ କହିଲେ ଯିବ ତଳକୁ, ସପୋଜ୍ ନିଫ୍ଟି 18,000କୁ ଗଲା, ସେ ଷ୍ଟକ୍ ଯିଏ ଥିବ ଆମ, ତା'ର ଅବସ୍ଥା ଖରାପ ହେଇଯିବ, ଠିକ୍? ନିଫ୍ଟି 20% ଖସିଲା ବେଳକୁ ଷ୍ଟକ୍ 50% ଖସି ଯାଇଥିବେ କି 30% ଖସି ଯାଇଥିବେ। ସବୁ ଷ୍ଟକ୍ କଥା କହୁନି, କିନ୍ତୁ ଅଧିକାଂଶ ଷ୍ଟକ୍ର ଅବସ୍ଥା ସେଇଆ ହେବ। କିନ୍ତୁ ଏ ଜାଗାରେ କ'ଣ? ଇଣ୍ଡେକ୍ସ, ଏଇଟା ଆମ ଦେଶର ଟପ୍ 50ଟା କମ୍ପାନୀକୁ ନେଇକି ଇଣ୍ଡେକ୍ସ ତିଆରି। ସିଏ ସେଭଳିଆ ମନ ଇଚ୍ଛା ଏମିତି 60%, 70%, 80% ପଳେଇବନି। ତା ପାଇଁ ଗୋଟେ ବହୁତ ବଡ଼ କାରଣ ଦରକାର ତାକୁ ସେଭଳିଆ ଫଲ୍ ହେବା ପାଇଁ, ଠିକ୍ ଅଛି? ତ ସେଇଟାରେ ଆମର ଷ୍ଟକ୍ କମ୍ପାରିଜନରେ ରିସ୍କ କମ୍ ରହିବ। ଆଉ ଇଣ୍ଡେକ୍ସର ସବୁଠୁ ବଡ଼ ବେନିଫିଟ୍ କ'ଣ? ଯଦି କେଉଁ ଷ୍ଟକ୍ ଖରାପ କଲା ସେ 50ଟା କମ୍ପାନୀ ଭିତରୁ, ତାକୁ ବାହାର କରିକି ଫୋପଡ଼ା ହେଇଯିବ, ନୂଆ କମ୍ପାନୀ ପଶିଯିବ ଯିଏ ଭଲ କାମ କରିବ, ଠିକ୍? ତ ଆମକୁ ସେ ଭିତରେ କିଛି ଏତେ କଷ୍ଟ କରିବାର ନାହିଁ। ଆମେ କେବଳ ଆମ ହିସାବରେ ଆମର କେତିକି ପଇସା ଆମେ ଆଭରେଜ୍ କରିପାରିବା, ସେଇଟା କାଲକୁଲେସନ୍ କରିବା। ଦେଖନ୍ତୁ, ସମସ୍ତଙ୍କ ନିଜର ଅଲଗା। ସପୋଜ୍ ମୋର କ୍ୟାପିଟାଲ୍ 5 ଲକ୍ଷ, ରଫଲି ଗୋଟେ ଆଇଡ଼ିଆ ଦେଇଦେଉଛି। ସପୋଜ୍ ମୋ କ୍ୟାପିଟାଲ୍ 5 ଲକ୍ଷ, ମୋତେ 4 ଲକ୍ଷ ଇନଭେଷ୍ଟ କରିବାର ଅଛି ଷ୍ଟକ୍ରେ, ଲକ୍ଷେ ଟଙ୍କା ଇନଭେଷ୍ଟ କରିବାର ଅଛି ଇଟିଏଫ୍ରେ, ତାହେଲେ ମୁଁ ସେଇ ହିସାବରେ 10,000 10,000 ପ୍ରତ୍ୟେକ 500 ପଏଣ୍ଟରେ ଇନଭେଷ୍ଟ କରି କରି ଯିବି। ତ ସେମିତି ହେଲେ ପାଖାପାଖି ନିଫ୍ଟି 20,000 ଯିବା ଯାଏଁ ବି ମୁଁ ଇନଭେଷ୍ଟ କରୁଥିବି। ତାମାନେ ନିଫ୍ଟି 20,000 ପହଞ୍ଚିଲା ବେଳକୁ ଲୋକଙ୍କର ଅବସ୍ଥା ଖରାପ ହୋଇଥିବ, କିନ୍ତୁ ମୋତେ ଲାଗୁଥିବ ଯେ ଭାଇ, ଆଉ 500 ପଏଣ୍ଟ ତଳକୁ ଆଉ ମୁଁ ଆଉ 10,000 ଆଡ଼୍ କରିବି। ଇଏ ହେଲା ସିମ୍ପଲ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ତ ଏଠି ଆଭରେଜ୍ ଯେଉଁ କରାହୁଏନି ବୋଲି ବହୁତ ଥର ଶୁଣିଥିବେ, ତଳକୁ ଖସିବା ଜିନିଷକୁ ଆଭରେଜ୍ କରାହୁଏନି। ସେଇଟା ଡିପେଣ୍ଡ କରୁଛି କେଉଁ ଇନଷ୍ଟ୍ରୁମେଣ୍ଟରେ ଆପଣ କାମ କରୁଛନ୍ତି। ଏଇଟା ଯେହେତୁ ଆପଣ ଗୋଟେ ଇଣ୍ଡେକ୍ସକୁ ଧରିଛନ୍ତି, ତ ଆ ଦେହରେ ଆଭରେଜ୍ କଲେ କିଛି ଅସୁବିଧା ନାହିଁ। ଆପଣ ସବୁବେଳେ ଚାହିଁବେ କି ମୁଁ ଭଲ ରେଟ୍ରେ ପାଏ ଇଣ୍ଡେକ୍ସଟାକୁ, ଠିକ୍ ଅଛି? ଏବେ ନିଫ୍ଟି 26,000ରେ ଆମେ କିଣିବା, ପୁଣି 26,000 ଉପରକୁ ସେ ଗଲା ପରେ ଆମକୁ ପ୍ରଫିଟ୍ ମିଳିବ, ଠିକ୍ ନା? ତ ସେଥିପାଇଁ ଏଇଟା ଗୋଟେ ବହୁତ ସିଧା ସାଧା ଉପାୟ। 500 500 ପଏଣ୍ଟ ତଳେ ଆପଣ ଇନଭେଷ୍ଟ କରିପାରିବେ। ତ ଆଶା କରୁଛି ସିଧା ସାଧା ହିସାବ ଅଛି, କ୍ଲିଅର୍ ଅଛି। ଯଦି ଆଗରୁ ଆପଣଙ୍କ ପାଖରେ ନିଫ୍ଟି ବିଜ୍ ଅଛି, କେତେ ଟଙ୍କାର ଅଛି, କେତେ କ୍ୱାଣ୍ଟିଟି ଅଛି, କମେଣ୍ଟରେ ଜଣାଇବେ। ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ।